କେଭିପିଓ ରେ ଏସ୍ଏକ୍ସ ଷ୍ଟ୍ରିମ୍ରେ ଫାର୍ଷ୍ଟ ଟାଇମ୍ ମୁଁ ପାଉଛି, ସେଥିରେ ମୋ ରାଙ୍କ 134 ଆସିଛି, ଅଲ୍ ଇଣ୍ଡିଆ ରାଙ୍କ 134। ପୁରା ଇଣ୍ଡିଆରେ 1753 ପିଲା ସିଲେକ୍ସନ୍ଙ୍କ ସିଲେକ୍ସନ୍ ହେଇଛି ଏଠି। ମୋ ରାଙ୍କ 134 ରହିଛି ଅଲ୍ ଇଣ୍ଡିଆ। ମୁଁ ମୋ ଟିଚର୍ମାନଙ୍କ ମେଣ୍ଟର୍ମାନଙ୍କର ପ୍ୟାରେଣ୍ଟସ୍ଙ୍କ ସଫଳକୁ କ୍ରେଡିଟ୍ ଦେବାକୁ ଚାହୁଁଛି ମୋ ସଫଳତା ପଛରେ। ମୁଁ ଏତିକି କହିବି ଯେ ମାନେ ଯାହା ବି ପଢ଼ା ହେଉଛି ଭଲରେ ଶୁଣ, ଆଉ ଯାହା ବି କନସେପ୍ଟ ପଢ଼ା ହେଉଛି ତିନିଟା ଯାକ ସବଜେକ୍ଟରେ, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ସ, କି ଯିଏ ବାୟୋଲୋଜି ବି ନିଅନ୍ତି, ସେମାନଙ୍କୁ ପୁରା କ୍ରିଷ୍ଟାଲ କ୍ଲିୟର ରହିବାର ଅଛି ମାଇଣ୍ଡରେ। ତ ମାଇଣ୍ଡରେ କିଛି ଡାଉଟ୍ ରଖିବାର ନାହିଁ, ଆଉ ଯାହା ବି ଟିଚର୍ ମେଣ୍ଟର୍ ଅଛନ୍ତି ସମସ୍ତଙ୍କ ଠାରୁ ଡାଉଟ୍ଟା କ୍ଲିୟର କରିବାର ଅଛି। ଶାଶ୍ୱତ ସାହୁଙ୍କର କ୍ଲାସ୍ 12 ଷ୍ଟୁଡେଣ୍ଟ, ଯେଉଁ ତିନୋଟି କାଟାଗୋରି ଅଛି, ତିନୋଟି କାଟାଗୋରି ମଧ୍ୟରୁ ଯେ ଏସ୍ଏକ୍ସ କାଟାଗୋରିରେ ସେ ରାଜ୍ୟରେ ଟପର୍ ହୋଇଛନ୍ତି, ଏବଂ ତାଙ୍କ ସହିତ ଆହୁରି 9 ଜଣ ପିଲା, ଯେ ଆମର ପ୍ରତ୍ୟେକ ବର୍ଷ ଏଇଭଳି ଲାଷ୍ଟ ଇୟର୍ ଆମ ପାଖରେ 15 ଜଣ ପିଲା ପାଇଥିଲେ, ଏବଂ ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ 9 ଜଣ ପିଲା ପାଇଛନ୍ତି କ୍ଲାସ୍ ଏକ୍ସ କାଟାଗୋରିର, ଏବଂ କ୍ଲାସ୍ 11 କାଟାଗୋରି ସବୁ ଅନେକ ପିଲା ଅଛନ୍ତି। ତେଣୁ ଏହି ଅବସରରେ ମୁଁ ସମସ୍ତ ଅଭିଭାବକ ତଥା ପିଲାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଏବଂ ସେମାନଙ୍କର ବାପା ମାଆ ଟିଚରଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଆମେ ଓଡ଼ିଏମ୍ ସାଧାରଣତଃ ଏକ ଭିନ୍ନ ସ୍କୁଲ, ଯେଉଁଠିକି ସମ୍ପୂର୍ଣ୍ଣ ପ୍ରକାର ଆମେ ପିଲାଙ୍କର ବ୍ୟକ୍ତିତ୍ୱ ବିକାଶ ସହିତ ଏବଂ ଆକାଡେମିକ ଉପରେ ବହୁତ ପ୍ରାୟୋରିଟି ଦେଉ, ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେ ଓଡ଼ିଶାର ନାଁ ଆଣିବା ପାଇଁ ନଟ୍ ଓନ୍ଲି ଦ କେବିପିଆଇ, କେବିପିଆଇ, IIT ଏବଂ ନିଟ୍ ଏକ୍ଜାମିନେସନ୍ ମାନଙ୍କରେ ଯେ ଆମେ ନିଶ୍ଚିତ ସଫଳତା ଏବଂ ପ୍ରଥମ ସ୍ଥାନରେ ରହିବୁ। ଯେ ଏ ବର୍ଷ ଯେମିତି ଆମେ ଦ୍ୱିତୀୟ ସ୍ଥାନରେ ଅଛୁ IIT ଲେବୁଲରେ, କିନ୍ତୁ ଆର ବର୍ଷକୁ ଆଶା କରିବୁ ନିଶ୍ଚିତ ଭାବେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ।